ଭଞ୍ଜନଗର ବ୍ଲକ ବ୍ରାହ୍ମଣପଦର ପଞ୍ଚାୟତ ନାଳିଗୋଛ ଗ୍ରାମର ଉପର ମୁଣ୍ଡରେ ଗତକାଲି ରାତିରେ ପ୍ରବଳ ବର୍ଷା ଲାଗି ରହିଥିଲା, ଯାହାର ପ୍ରଭାବରେ ନାଳିଗୋଛ ଦେଇ ଯାଇଥିବା ବାରିନାଳର ପ୍ରଖର ସ୍ରୋତରେ ପାଣି ମାଡ଼ି ଆସିଥିଲା। ଏହି ସମୟରେ ନିଜ ଗ୍ରାମକୁ ବାଇକ୍ ଯୋଗେ ଫେରୁଥିବା ଏକ ଦମ୍ପତି ନାଳ ପାଣିରେ ବାଇକ୍ ସହ ଭାସି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଓ ଗାଲେରୀ ଫାଣ୍ଡି ପୋଲିସ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଦୀର୍ଘ 4 ଘଣ୍ଟା ପରେ ପେଙ୍ଗୁଝୋଳା ଗ୍ରାମରେ ରଞ୍ଜିତ ନାୟକଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଅନେକ ଖୋଜାଖୋଜି ପରେ ବି ମହିଳା ଜଣକ ପତ୍ତା ମିଳିନଥିଲା। ଆଜି ସକାଳୁ ପାଣିର ସ୍ରୋତ କମିବା ପରେ ଗ୍ରାମବାସୀଙ୍କ ସହାୟତାରେ ଘଟଣାସ୍ଥଳଠାରୁ ପ୍ରାୟ 200 ମିଟର ଦୂରରେ ଏକ ଜମି ଭିତରୁ ପତ୍ନୀ ମୋନାଲିସା ନାୟକଙ୍କୁ ଠାବ କରାଯାଇଥିଲା। ସେ ଜୀବିତ ଥିବା ସନ୍ଦେହ କରି ପୋଲିସ ସହାୟତାରେ ଗ୍ରାମବାସୀମାନେ ନିକଟସ୍ଥ ଗାଲେରୀ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ମୋନାଲିସାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲା। କାଲି 4 ଟାଇମ୍ରେ ଆମର ଝିଅ ମୋନାଲିସା ନାୟକ, ଜ୍ୱାଇଁ ରଞ୍ଜିତ ନାୟକ ଏମାନେ ଭଞ୍ଜନଗରକୁ କିଛି କାମ ଉଦ୍ଦେଶ୍ୟରେ ଯାଇଥିଲେ। ପ୍ରବଳ ବର୍ଷା ହେଉଥିବା ସମୟରେ ଝିଅ ଜ୍ୱାଇଁ ବାଇକ୍ରେ ଯିବା ସମୟରେ ସେଇ ନାରୀଗୁଛା ରାସ୍ତାରେ ସେମାନେ ପାଣି ଧକା ହୋଇଯାଇଛି, ତେଣୁ ବାଇକ୍ ସହିତ ସେମାନେ ପାଣିରେ ପଡ଼ିଯାଇଛନ୍ତି। ପାଣିରେ ପଡ଼ିବା ପରେ ଆମର ଜ୍ୱାଇଁ ରଞ୍ଜିତ ନାୟକଙ୍କୁ ଗାଁ ଲୋକ ତାକୁ ଜୀବିତ ଅବସ୍ଥାରୁ ଉଦ୍ଧାର କଲେ, କିନ୍ତୁ ଆମ ଝିଅକୁ ପ୍ରବଳ ମାଡ଼ ହେବା ହେତୁ ଝିଅଟିକୁ ଖୋଜି ଖୋଜି ଆଉ ପାଇନଥିଲେ, କିନ୍ତୁ ଆଜି ସକାଳେ ମୋ ଝିଅ ମୋନାଲିସା ନାୟକର ଶବ ମିଳିଛି। ଆଉ ମୋ ଝିଅର ଗୋଟିଏ ମାତ୍ର ପୁଅ ଅଛି, ସରକାରୀ ସହାୟତା ଦେଲେ ମୋର ନାତି ଆଉ ମୋ ଜ୍ୱାଇଁ କିମ୍ବା ତାଙ୍କର ପରିବାରବର୍ଗ ଉପକୃତ ହେବେ ବୋଲିକରି ମୁଁ ଆଶା କରୁଛି। କାଲି ପ୍ରାୟ 2 ଘଣ୍ଟା 2.5 ଘଣ୍ଟା ପ୍ରବଳ ବର୍ଷା ଯୋଗୁଁ ନଦୀନାଳ ପାଣି ବହୁତ ପାଣି ପ୍ରବାହିତ ହେଉଥିଲା। ସେ ସମୟରେ ଏମାନେ ଗାଲିରୁ ଯାଉଥିଲେ ନିଜ ଗାଁକୁ ପେଙ୍ଗୁଝୋଳା, ସେ ସମୟରେ ନାରୀଗୁଛା ନିକଟ ନାଳ ପାଣି ପ୍ରବଳ ହେଇଥିବା ଯୋଗୁଁ ସେ ରୋଡ଼ ଉପରେ ପାଣି ଯାଉଥିଲା, ତେଣୁ ଏମାନେ ବାଇକ୍ରେ ଯିବା ସମୟରେ ବାଇକ୍ ସହ ଏମାନେ ବସିଥିବା 2 ଜଣ ସ୍ୱାମୀ ସ୍ତ୍ରୀ ବସିଥିଲେ, ବାଇକ୍ ସହ 3 ଜଣ ଉଭୟଙ୍କୁ ନାଳ ଭିତରକୁ ପାଣି ଟାଣି ଦେଇଥିଲା, ଯାହାଫଳରେ ସେହି ସମୟରେ ଲୋକେ ଆମର ପୋଲିସ ଏବଂ ଆମର ଫାୟାର ଷ୍ଟେସନକୁ ଇଏ କରିଥିଲୁ, ଆମେ ଜଣେଇଥିଲୁ, ଯାହାଫଳରେ ସେମାନେ ଆସିଥିଲେ। ସେମାନଙ୍କ ଉପସ୍ଥିତିରେ ସେ ଯେଉଁ ସ୍ୱାମୀ ତ୍ରିଲୋଚନ ନାୟକଙ୍କୁ ଉଦ୍ଧାର କରାଯାଇଥିଲା, ଆଉ ସ୍ତ୍ରୀ ତାଙ୍କର ମୋନାଲିସା ନାୟକଙ୍କୁ ଆମେ ଆଉ ଦେଖିପାରିଲୁନୁ, ସମସ୍ତେ ଦେଖିପାରିଲେ। ମୁଁ ବି ଯାଇଥିଲି ସେଠି ରାତି 11:30 କିନ୍ତୁ ଦେଖିପାରିଲୁନୁ। ଆଜି ପାଣି ଛିଡ଼ିବା ପରେ ସକାଳେ ସେ ସ୍ଥାନୀୟ ଲୋକଙ୍କର ଉପସ୍ଥିତିରେ ଦେଖିଲେ ଗୋଟେ ବିଲ ଭିତରକୁ ପାଣି ଯାଇଛି ହେରି, ସେ ବିଲ ଭିତରେ ସେ ସ୍ତ୍ରୀ ଲୋକଟି ଲାଗି ମୁହଁ ମାଡ଼ିକି ତଳେ ପଡ଼ିକି ମରିଯାଇଛି। ଗାଲେରୀ ଫାଣ୍ଡି ପୋଲିସ କେସ୍ ନମ୍ବର 19/22 ଏକ ଅପମୃତ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଫାଣ୍ଡି ଅଧିକାରୀ ଭାଗୀରଥି ନାୟକ ସୂଚନା ଦେଇଛନ୍ତି। ଗଞ୍ଜାମରୁ ଜଗନ୍ନାଥଙ୍କ ରିପୋର୍ଟ, ଦୁମାଳିପୁର।